ଦେଖନ୍ତୁ ସାଙ୍ଗମାନେ ପୂର୍ବ ଭିଡ଼ିଓ ଯେମିତି ଆପଣମାନେ ଦେଖିଥିଲେ କି ଆମେ ମାନେ ଆସିକି ପହଞ୍ଚି ଯାଇଥିଲୁ ଓଡ଼ିଶା ମୋ ଶାଶୁ ଘରେ। ଆଉ ପହଞ୍ଚିଲା ପରେ ଏଇଠି ଗାଧେଇ ପାଧେଇକି ରେଡ଼ି ହେଇକି ଫ୍ରେଶ୍ ହେଇକି ପଳେଇ ଆସିଥିଲି। ଯେହେତୁ ଆଜି ଗୁରୁବାର ଦଶମୀ ଆଉ ସୁଦଶା ବ୍ରତ ଥିଲା ତ ଶାଶୁମା ଗୋଟେ ନୂଆ ଶାଢ଼ୀ ଆଣିକି ଦେଲେ, କହିଲେ ଏଇଟା ପିନ୍ଧି ଦେଇକି ରେଡ଼ି ହେଇଯା। ଆଉ ମୁଁ ଚୁଟକି ମାରିକିନା ରେଡ଼ି ହେଇଗଲି, ଯେଉଁଟାକି ମୋ ଦ୍ୱାରା ହୁଏନି। ମୁଁ ଜଷ୍ଟ ଏମିତି ମଜାକ କରୁଥିଲି ଆପଣମାନଙ୍କ ସହିତ। ମୋତେ ଶାଢ଼ୀ ପିନ୍ଧି ଆସେନି, ବହୁତ କଷ୍ଟରେ ପିନ୍ଧିଥିଲି। ଆଉ ସୁଦଶା ବ୍ରତରେ ହ୍ୱାଇଟ୍ ଶାଢ଼ୀ ପିନ୍ଧନ୍ତି ତ, କିନ୍ତୁ ଶାଶୁମା କହିଲେ ଏଇଟା ଗୋଟେ ନୂଆଟେ ଅଛି, ଆଜି ଦଶମୀ ସୁଦଶା ବ୍ରତ, ତୁ ୟେଲୋ ରେଡ୍ ଅଛି ପିନ୍ଧି, ତ ମୁଁ ପିନ୍ଧିଥିଲି। ତାପରେ ପୁଅ ତାର ଏଇଠି ପଇସା ଦେଇ ଦେଇଥିଲା ଯିଏ ଆସିଥିଲେ ଦଶମୀରେ ମିରର ଦେଖିବା ପାଇଁ। ଆପଣମାନଙ୍କର ଗାଁରେ କାହାର ସବୁ ଏମିତି ନିୟମ ଅଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ତାପରେ ମୁଁ ଏଇଠି ସୁଦଶା ବ୍ରତ ପାଇଁ ଝୋଟି ପକେଇଥିଲି, ଝୋଟି ରେଡ଼ି ହେଇଯାଇଥିଲା ମୋର। ତାପରେ ଏଇଠି ଶାଶୁମା ସବୁ ରେଡ଼ି କରୁଥିଲେ, ଆପଣମାନେ ଦେଖିପାରୁଥିବେ। ଏଇଟା ମୋ ଶାଶୁମାଙ୍କର ଶାଶୁମା ରଖିଥିଲେ ଏଇସବୁ ଜିନିଷ ଯେଉଁଟାକି ସେ ପୂଜା କରୁଥିଲେ। ତ ଶାଶୁମାଙ୍କୁ ସେସବୁ ଦେଇକିନା ଯାଇଛନ୍ତି କେମିତି କ'ଣ ପୂଜା ହୁଏ। ତ ଆମେ ତ ଏବେ ଜାଣିନୁ, ଜଷ୍ଟ ଦେଖୁଛୁ କେମିତି କରୁଛନ୍ତି। ଧୀରେ ଧୀରେ ତାକୁ ବି ଆମେ ଶିଖିବୁ। ଏବେ ଆମେ ତାକୁ ମୋ ଶାଶୁମାଙ୍କୁ ଆମେ ଫଲୋ କରୁଛୁ, ସେ କେମିତି କ'ଣ କରୁଛନ୍ତି ପୂଜା, କେମିତି ସଜାଉଛନ୍ତି। ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ ଲକ୍ଷ୍ମୀ ମାତା, ଯେମିତି ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଆଉ ଯେହେତୁ ତାଙ୍କ ଗୋଡ଼ ଟିକେ ପ୍ରୋବ୍ଲେମ୍, ମୁଁ ଟିକେ ତାଙ୍କୁ ହେଲ୍ପ କରିଥିଲି। ନେକ୍ସଟ ଭିଡ଼ିଓରେ କ'ଣ ସବୁ ଅଛି ଆପଣମାନେ